ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଜି ହେଉଛି ପବିତ୍ର ରଜ ଆଉ ଏ ରଜ, ପହିଲି ରଜ ଉପଲକ୍ଷେ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ ଓ ଶୁଭେଚ୍ଛା। ଆମର ସକାଳର ବ୍ରେକଫାଷ୍ଟ ଆରମ୍ଭ ହେଇଗଲାଣି। ଏଇ ବ୍ରେକଫାଷ୍ଟ ପାଇଁକି ଏଠି ଖିଆପିଆ ସରିଲେ ଯାଇକି ସଜବାଜ ହେବା। ଆଉ ଏକୁଟିଆ ମଣିଷ ତ କେତେ ଆଉ କ'ଣ କାମ କରିବ? ଘର ସେମିତିରେ ବି ଛୋଟ ବଡ଼ କାମ ଲାଗିକି ରହିଥାଉଛି ଘରେ। ତ ଆମ ଜଳଖିଆ ପାଇଁକି ହେଇଛି ଚକୁଳି, ବରା, ତରକାରୀ, ଚଟଣି, ଏତିକି ହେଇଥିଲା। ଆଉ ଆମେ ମସ୍ତ ସେ ଖାଇଥିଲୁ ଫାଷ୍ଟ ମା ପୁଅ। ତାପରେ ଆଜି ଦିନଟାକୁ ଷ୍ଟାର୍ଟ କରିବା। ତ ଅଳତା ଲଗା ଚାଲିଛି। ଶାଢ଼ୀ ଫାଢ଼ୀ ପିନ୍ଧିକି, ଗାଧୋଇକି ରେଡ଼ି ପୁରା ଏକଦମ। ଅଳତା ଲଗା ଚାଲିଛି। ବନ୍ଧୁ, ଆମର ରଜ ସାଙ୍ଗକୁ ପାଇଁ ନେଲ୍ ସଜବାଜ ପଲିସ୍ ଚାଲିଛି। ମେହେନ୍ଦୀଟା ଲଗା ହେଇପାରିଲାନି ହାତରୁ, କାହିଁକି ପଲିସ୍ ଛାଡ଼ିନି, ଅଳ୍ପ ଲଗେଇକି ଅଳ୍ପ ଅଛି। ଆଉ ଭାବୁଛି ମୁଁ ଅଳତା ଲଗା ସନ୍ଧ୍ୟାବେଳଟା ହବ। ଲଗେଇବି ବୋଲିକି। ଆଉ ଏବେ ଲଗେଇବି, କଣ ଟାଇମ୍ କଣ ହେଲେ ସବୁ ହବ, ଲଗେଇବି। ମୁଁ ଆଉ ଗୋଟେ ଗୋଟେ ପକେଇବି। ଏମିତିରେ ମୁଁ ଝୁଲିବା ପାଇଁ ଯାଉନଥିଲି। ଆମ ସାହିରେ ଦୋଳି ବନ୍ଧା ହେଇଛି, ତ କହିଲେ ଆଉ ଯାଅ ଟିକେ ଝୁଲି ଦେଇକି ଆସିବ। ମୋତେ ବି ଖୁସି ଲାଗେ ଝୁଲିବା ପାଇଁ। ସେଇଠି ସମସ୍ତେ ପିଲାମାନେ ଥିଲେ, ମୋତେ ଭଲ ଲାଗିଲା, ଡାକିଲେ, ଗଲି ଟିକେ ଝୁଲି ଦେଇକି ଆସିଲି। ଆଉ ପହିଲି ରଜଟା ବେଶୀ ନାହିଁ, 2-3 ମିନିଟ୍ ପାଇଁ, 2ଟା ଦିନ 2ଟା ବେଳେ ଯାଇଥିଲି। ଆଉ ଏବେ ପଳେଇ ଆସିଲିଣି ଖାଇ ପିଇକି ସରିକି। ଆଉ ରଜ ଦିନ ତ ଖାସ୍ କରିକି ଝିଅ ମହିଳାମାନଙ୍କ ପାଇଁ ନା, ସମସ୍ତେ କେତେ ଖୁସି କରୁଛନ୍ତି, କେତେ ଖୁସି, କେତେ ମଜା ଚାଲିଛି। ଆଉ ଆପଣମାନେ ସମସ୍ତେ ବି ଏନ୍ଜୟ କରୁଥିବେ ମୁଁ ଭାବୁଛି। କେତେ କେତେ ଫଟୋ କେତେଟା କ୍ଲିକ୍ କରିନେଇଛି, ଆଉ ଦେଖନ୍ତୁ ଆପଣମାନେ। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟା ଭଲ ଲାଗିବ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ରହିଲି।